ଭାଉଜି ଆ ଭିତରେ କିଛି ମନ୍ତ୍ରୀ ନେତାଙ୍କର ହାତ ଅଛି। ଆଚ୍ଛା, ମନ୍ତ୍ରୀ ନେତାଙ୍କର ହାତ ଥିବାରୁ ଘୋଡ଼ଉଛନ୍ତି। ଗୁହାରୀ ଶୁଣିଲେନି ସ୍ଥାନୀୟ ବିଜେଡି ବିଧାୟକ, କହିଲେ ନ୍ୟାୟ ପାଇଁ ଏସ୍ପି ଅଫିସ ଯାଅ। ଏସ୍ପି ଶୁଣୁନାହାନ୍ତି, ଡିଜିପି ବି ଶୁଣୁନାହାନ୍ତି, କାହିଁକି ତଦନ୍ତ ପରିସରଭୁକ୍ତ ହେଉନାହାନ୍ତି ଅଭିଯୁକ୍ତ, ଏତଲା ପରେ ବି କାହିଁକି ଚପି ଯାଉଛି ଫାଇଲ। ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଥାନା ତଥା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଦେଖାଳି ଗାଁର ପ୍ରମୋଦିନ ନାୟକ ହତ୍ୟା ଘଟଣାକୁ 7 ମାସ ପୂରିବ। ନ୍ୟାୟ ପାଇଁ ଥାନା ଅଧିକାରୀଙ୍କ ନିକଟକୁ 12 ଥର, ଏସ୍ଡିପିଓଙ୍କ ନିକଟକୁ 5 ଥର, ବ୍ରହ୍ମପୁର ଏସ୍ପିଙ୍କ ନିକଟକୁ 5 ଥର, ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ନିକଟକୁ 2 ଥର, କଟକ ଡିଜିପି ଅଫିସ ଥରେ ଯାଇ ଗୁହାରୀ ଜଣାଇଛନ୍ତି ପ୍ରମୋଦିନଙ୍କ ମା। ଏପରିକି ସ୍ଥାନୀୟ ବିଧାୟକ ସୂର୍ଯ୍ୟ ନାରାୟଣ ପାତ୍ର ଓ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷଙ୍କୁ ଫୋନ୍ କରି ଦୃଷ୍ଟି ଆକର୍ଷଣ କରିଛନ୍ତି। ହେଲେ ଏଭଳି ବିଭତ୍ସ ହତ୍ୟାକାଣ୍ଡର କ୍ଷୀୟ ପାଉନି ପୋଲିସ। ଏଯାବତ୍ ଅପରାଧୀ ଚିହ୍ନଟ ବି ହୋଇନାହାନ୍ତି କି ପ୍ରମୋଦିନୀଙ୍କ ମା ରମାଙ୍କୁ ନ୍ୟାୟ ମିଳିନି। ଶାସକ ଦଳର ଚାପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରୁନି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ପ୍ରମୋଦିନୀଙ୍କ ମା। ଏମାନେ କି ମୋତେ ସାହାଯ୍ୟ କରିବାକୁ ଚାହୁଁନାହାନ୍ତି କି ଏମାନେ ଚପେଇବାକୁ ଚାହୁଁଛନ୍ତି କେସ୍ଟାକୁ, ଏଇ ଦଳର ଲୋକ ହେଇଥିବେ, ଯଦି ଆଉ କେଉଁ ଦଳର ଲୋକ ହେଇଥାନ୍ତେ ଆଙ୍କେ ତ ଖୋଜିକି ବାହାର କରିଦେତେ, ଆଜି ପର୍ଯ୍ୟନ୍ତ ଲୁଚି ନଥାନ୍ତେ। ଆଙ୍କ ଦଳର ଲୋକ ହେଇଥିବାରୁ ସେଇଥିପାଇଁ ଲୁଚାଇକି ରଖୁଛନ୍ତି, ମୋତେ ସାହାଯ୍ୟ କରୁନଥି କି ସହଯୋଗ କରୁନଥି କି ନିରୀହ ଗରିହ ମାଡ଼କୁ ହାତ ବଢ଼ାଉନାହାନ୍ତି ସାହାଯ୍ୟର। ପ୍ରମୋଦିନୀକୁ ନ୍ୟାୟ କେବେ? ଅନେକ ଥର ଆନ୍ଦୋଳନ ହୋଇଛି, ଏପରିକି ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ପହଞ୍ଚିଛି ମାମଲା, କିନ୍ତୁ ପୋଲିସ ନେଉନି କାର୍ଯ୍ୟାନୁଷ୍ଠାନ। ଓଲଟା ରୋଗରେ ମୃତ ହୋଇଥିବା କହି ଘଟଣାକୁ ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଆମେ ଦାବି କରୁଛୁ ଯେ ଏହି ପରିପ୍ରେକ୍ଷୀରେ ମା ଯେଉଁ ପ୍ରକାର କହୁଛି 5 ଜଣ ଆଉ ଲୋକାଲ ବିଧାୟକ ଚେୟାରମ୍ୟାନ୍ଙ୍କୁ ସେହି ଭିତରେ ଅନ୍ତର୍ଭୁକ୍ତ କରି ଆଇନକୁ ତା ବାଟରେ ଯିବାର ରାସ୍ତାକୁ କରନ୍ତୁ ବୋଲି। ଆଚ୍ଛା, ସେହି ଅଭିଯୋଗ ଭିତରେ ପ୍ରଥମ ଅଭିଯୋଗ ଯାହାକୁ ଦେଇଛନ୍ତି, ଯାହାର ପ୍ରଥମ ଆକ୍ୟୁଜରୁ ଯିଏ ହେଉଛି, ସେଇ ପରିବାର ସେଇ ଲୋକ ମାନ୍ୟବର ସ୍ଥାନୀୟ ବିଧାୟକଙ୍କ ସହିତ ସମ୍ପୃକ୍ତି ଅଛି, ତ ନିଶ୍ଚିତ ଭାବରେ ଏଠି କ୍ୱେଶ୍ଚିନ୍ ଉଠୁଛି ଯେ ପୋଲିସକୁ ଉପରେ ଦବାବ ମାନ୍ୟବର ବିଧାୟକଙ୍କର ଅଛି ଏବଂ ସେମାନଙ୍କୁ ଘଣ୍ଟ ଘୋଡ଼ା ଯାଉଛି। କ୍ରାଇମବ୍ରାଞ୍ଚ ଉପରେ ତାଙ୍କ ମାଆଙ୍କର ଭରସା ନାହିଁ, ତ ସିବିଆଇକି ଦିଆଯାଉ ବୋଲି ଯେଉଁ ତାଙ୍କ ମାଆ ଡିମାଣ୍ଡ କରୁଥିଲେ, ତ ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ, ଏ ମ୍ୟାଟରକୁ ସିବିଆଇକୁ ଦେଲେ ଅସୁବିଧା କେଉଁଠି ରହିଲା? ତଦନ୍ତ ହେବ, ଯିଏ ଦୋଷୀ ସିଏ ଜେଲ୍ର ଜେଲ୍କୁ ଯିବ, ଏଥିରେ ଅସୁବିଧା କେଉଁଠି ରହିଲା? ଗତ ମେ 10 ତାରିଖରେ ଗାଁର ନଦୀପଠାରୁ ପ୍ରମୋଦିନଙ୍କ କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର ହୋଇଥିଲା, କିନ୍ତୁ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମାମଲାକୁ ରଫାଦଫା କରିବାକୁ ଉଦ୍ୟମ କରିଥିଲା। ଏପରିକି ଘଟଣାର 23 ଦିନ ପରେ ଆସିଥିଲା ଶବ ବ୍ୟବଚ୍ଛେଦ ରିପୋର୍ଟ, ଯାହାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନ ଉଠିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହାକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।